ଯେହେତୁ ତ ରଥଯାତ୍ରାରେ ଭିଡ଼ ହେଇଥିବ, ତ ଆମେ ସମସ୍ତେ ଠାକୁରଙ୍କୁ ଦେଖିବାରେ ବ୍ୟସ୍ତ। ସେଇ ଟାଇମ୍ରେ ମୁଁ ମୋ ଭାଇର ହାତଟା ଧରିଛି, ହଠାତ୍ ଭିଡ଼ ହେଇଗଲା, ପୁରା ଧସ୍ତାଧସ୍ତି ହେଇଗଲା। ତ ହଠାତ୍ ମାଡ଼ି ଆସିଲା ଭିଡ଼ଟା ତ? ହଁ। ହାତ ଛାଡ଼ି ହେଇଗଲା? ହଁ, ହଠାତ୍ ଛାଡ଼ି ହେଇଛି। ମୁଁ ବି ଜାଣିପାରିନି କେତେବେଳେ ମୁଁ ହାତଟାକୁ ଛାଡ଼ି ଦେଇଛି। ସେଇ ଟାଇମ୍ରେ ମୁଁ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ କେହି ଜାଣିନୁ କି ନାହିଁ ସେ ପାଖରେ। ସେ ନାହିଁ ପାଖରେ। ତାପରେ ଯେତେବେଳେ ଟିକେ ଭିଡ଼ କମିଲା, ଟିକେ ରିଲାକ୍ସ ହେଲା, ମୁଁ ଯେତେବେଳେ ମୋ ସାଇଡ୍କୁ ଅନାଏ, ରିଅଲାଇଜ କଲେ ମୋ ଭାଇ ନାହିଁ। ସେତେବେଳେ ମୁଁ ମତେ ଲାଗିଲା ସେ ବୋଧେ ମାମା ବାବାଙ୍କ ସାଇଡ୍ରେ ଅଛି। ତ ମୁଁ ଦେଖିଲା ବେଳକୁ ସେ ବି ନାହିଁ। ତାପରେ ମାମା ମତେ ପଚାରୁଛନ୍ତି, ଆରେ ଝିଅ, ପୁଅ କୁଆଡ଼େ ଗଲା? କହିଲି କେଜାଣି। ମୁଁ ଆଉ କିଛି କହି ହିଁ ପାରୁନଥାଏ। ମତେ କିଛି ମାନେ ସେଇ ଟାଇମ୍ରେ ମୁଁ ପୁରା ବୁଦ୍ଧି ସ୍ତବ୍ଧ ବାଟ ହେଇଗଲି। ଦିଶୁନଥିଲା। ହଁ, ତାପରେ କିଛି ସମୟ ଗଲା ପରେ ଆମେ ଖୋଜିଲୁ ସାଇଡ୍ରେ, କୋଉଠୁ ପଳେଇଥିବ। ଆମେ ଜାଣି ସାରିଲୁଣୁ କି ସେ ହଜି ଯାଇଛି ବୋଲି। ତ ମୁଁ ସେଠି କିଛି କହିପାରୁନଥାଏ, କିନ୍ତୁ ଠାକୁରଙ୍କୁ ଏଇଆ ହିଁ ଡାକୁଥାଏ, କାନ୍ଦି କାନ୍ଦି ଏଇଆ ହିଁ ଡାକୁଥାଏ, ମୋ କଥା ଏତିକି ଗୋଟିଏ ଡାକ ଶୁଣ, ମୋ ଭାଇକୁ ଖାଲି ଫେରେଇ ଦିଅ, କୋଉଠି ହଜି ଯାଇଛି, ଆମେ ପାଉନୁ। ଆଉ ଏମିତି ଖୋଜାଖୋଜି ଭିତରେ ଆମେ ଟିକେ ଆଗକୁ ଯାଇଛୁ, ସେଠି ଗୋଟେ ବୟସ୍କ ଲୋକ, 60-65 ବର୍ଷର ଲୋକ ହେବେ, ସେ ଗୋଟେ ଜାଗାରେ ଠିଆ ହେଇଛନ୍ତି, ମୋ ଭାଇକୁ ସାଙ୍ଗରେ ଧରିଛନ୍ତି, ତାକୁ ବୁଝାଉଛନ୍ତି, ତୁ କାନ୍ଦେନି, କାନ୍ଦେନି। ସେ କିନ୍ତୁ କାନ୍ଦି ଚାଲିଛି। ତାପରେ ଆସିକି ତାକୁ ଦେଖିଲେ। ଦେଖିଲା ପରେ ସେ ଲୋକଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଲୁ କି ଯାହା ହଉ, ଆପଣଙ୍କ ପାଇଁ ଆମ ଭାଇ ପୁଅ ମିଳିଗଲା। ମାନେ ସେ ଭକ୍ତଙ୍କର ପାଖକୁ ପଳେଇ ଆସନ୍ତି ତାଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ। ଆଉ ଯୋଉ ଆପଣ କହିଲେନି, ଯୋଉ 60-65 ବର୍ଷର ଜଣେ ବୟସ୍କ ଲୋକ ବସିଥିଲେ, ଆପଣଙ୍କର ଭାଇକୁ ବୁଝଉଥିଲେ, ମତେ ତ ଲାଗୁଛି ଶୁଣିଲା ପରେ ସେଇଟା ଜଗାଙ୍କର ଗୋଟେ ରୂପ। ଜଗା ଗୋଟେ ଭିନ୍ନ ରୂପରେ ଆସିକି ଆପଣଙ୍କ ଭାଇଙ୍କୁ ସେଭ୍ କରିକି ରଖିଥିଲେ। ଫାଇନାଲି ଆପଣ ଆପଣଙ୍କର ଭାଇଙ୍କୁ ଫେରି ପାଇଲେ, ଭଗବାନ ଆପଣଙ୍କ ଡାକ ଶୁଣିଲେ, ସେଇଟା ହିଁ ବହୁତ ବଡ଼ ଆଶୀର୍ବାଦ ଆପଣଙ୍କର। ଆପଣମାନେ ତ କେତେ ସୁନ୍ଦର ଭାବରେ ନିଜର ଅନୁଭୂତି ମୋ ସହିତ ସେୟାର କଲେ। ମୁଁ ବି ଆପଣମାନଙ୍କ ସହିତ ମୋର ଗୋଟେ ଛୋଟିଆ ଅନୁଭୂତିଟେ ସେୟାର କରିବା ପାଇଁ କି ଚାହିଁବି। ଯେତେବେଳେ ବି ମାଙ୍କ ସହିତ ବସିକି ମୁଁ କଥାବାର୍ତ୍ତା କରେ, ତ ମୁଁ ମାଙ୍କୁ ପଚାରେ, ଆଚ୍ଛା ମା, ଆମ ଘରେ ତ କାହାର ବଡ଼ ବଡ଼ ଆଖି ନାହିଁ, ସମସ୍ତଙ୍କ ଏମିତି ଛୋଟିଆ ଛୋଟିଆ, ଏମିତି ଲମ୍ବା ଲମ୍ବା ଆଖି, ମୋର ଏମିତି ଗୋଲ ଗୋଲ ଆଖି ହେଲା କେମିତି? କାହା ଆଖି ସହିତ ମୋ ଆଖିଟା ଏମିତି ହେଇଗଲା, ମ୍ୟାଚ୍ କଲା? ତ ମୋ ମା ଗୋଟେ ବହୁତ ସୁନ୍ଦର କଥାଟି ମତେ କହିଲେ। ଯେତେବେଳେ ମୁଁ ମୋ ମାଙ୍କ ପେଟରେ ଥିଲି, ସେତେବେଳେ ସେ ଜଗାଙ୍କୁ ଦର୍ଶନ କରିଥିଲେ। ମୋ ମାଙ୍କର ସବୁବେଳେ ସ୍ୱପ୍ନ ଥିଲା ଯେ ମୋର ଗୋଟେ ସୁନ୍ଦର ଝିଅଟେ ହବ। କାନ୍ଦି କାନ୍ଦି କହିଥିଲେ ଯେ କାଳିଆ, ମୁଁ ସବୁବେଳେ ସ୍ୱପ୍ନ ଦେଖିଛି ମୋର ଗୋଟେ ଝିଅଟେ, ଆଉ ତା ମୁହଁଟି ଠିକ ତୋରି ପରି, ତୋରି ପରି ଗୋଲ ଗୋଲ ଆଖି, ତୋରି ପରି ହସଟି, ତୋରି ପରି ମୁହଁଟି। ଆଉ ଆଜି ମୋ ମାଙ୍କର ଡାକ ଜଗନ୍ନାଥ ଶୁଣିଛନ୍ତି। ଦିଦି ନମ୍ବର 1, ଦିଦି ନମ୍ବର 1। ଏବେ ସବସ୍କ୍ରାଇବ୍ କରନ୍ତୁ ଜି5 ଆପ୍, ଫ୍ରିରେ ଦେଖନ୍ତୁ ଆପଣଙ୍କ ମନପସନ୍ଦର ଧାରାବାହିକ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ।